ହେଲେ ହଁ ଷ୍ଟାର୍ଟ କରିଦେଲେଣି। ହ୍ୟାଲୋ ଆଣ୍ଡ ହାଏ, ମୁଁ ନୀଳାଦେଶୀ ମନୋଜ ଷଡ଼ଙ୍ଗୀ, ମୋ ସହିତ ଅଛନ୍ତି ମନାଲି ସେ ଇଏ ହେଉଛି ଅନ୍ଧାର କୋଟ ଯାକ ଶିବଙ୍ଗ ମାଟି ଦେଖିଲି ବେଶୀ ଆଗକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କଲୁ। ଏମିତି ଜାଣୁ ବୋଲେ ହଁ ମହାପ୍ରଭୁଙ୍କ ଦର୍ଶନ ପାଖକୁ ଯାଇ କରିବା ଠିକ ହୁଏ। ମହାପ୍ରଭୁଙ୍କର ବାହାରୁ ଇଏ ହେଉଛି ଅନ୍ଧାରକୋଟ ଜାଗା, ଆପଣମାନେ ଦେଖିବେ ଅନ୍ଧାରକୋଟ ଜାଗା। ଇଏ ଫୁଲବାଣୀ ରାସ୍ତାରେ ମଝିରେ କଳିଙ୍ଗା ଘାଟି ମଝିରେ ପଡ଼େ, ଆଉ ଏ ଅନ୍ଧାରକୋଟ ଜାଗାରେ ମୁଁ ମଧ୍ୟ ମାନେ ଏତେ ସିନିୟର ଜିନିଷ ଖାଇକି ମଧ୍ୟ ମୁଁ ଶିବଦେବୀପୁର ଏପଟା ସିନିୟର ଜିନିଷ ଏପଟା ପିକନିକ୍ ସ୍ପଟ୍ ଏପଟେ ମହାପ୍ରଭୁର ବାସସ୍ଥାନ ଦେଖି ବାସସ୍ଥାନ ବି ମୋତେ ହେଲା ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ ଅନ୍ଧାରକୋଟର ଖାସିୟତ କ'ଣ କ'ଣ ହେଲା, ଖାସେ ଏଇଟା ଗୋଟେ ଝରଣା ଯେଉଁଥିରେ କି ଦୀର୍ଘ 500 ବର୍ଷ ପୂର୍ବରୁ ଝରଣା ବହିଯାଉଛି, ଆଉ ମହାପ୍ରଭୁ ସ୍ୱୟଂ ଭଗବାନ ଏଠି ନିଜ ଆବିର୍ଭାବ ହୋଇଛନ୍ତି, ଆଉ ତା ସହିତ ଭଗବାନଙ୍କର ଏଠି ବହୁତ କରୁଣା ହୁଏ ବୋଲି ବିଶ୍ୱାସ କରାଯାଏ, ଆଉ ମାନସିକ ତୃଣ ମଧ୍ୟ ହୁଏ ବୋଲି ବହୁତ ଦୂର ଜାଗାରୁ ଏ ଜାଗାକୁ ଆସୁଛନ୍ତି। ଏହି କଳିଙ୍ଗା ଘାଟି 12-13 କିଲୋମିଟର ପଡ଼େ, ଯାହାକି ଏ କଳିଙ୍ଗା ଘାଟିର ମଧ୍ୟାନ୍ତରେ ଅନ୍ଧାରକୋଟ ଜାଗା ବୋଲି ଅଛନ୍ତି। ଦେଖନ୍ତୁ ଏଇଟା ମଧ୍ୟ ମାନେ ଗାଧୋଇବାର ସୁବିଧା ମଧ୍ୟ ଅଛନ୍ତି, ମଜା ନେଉଛନ୍ତି, ଦର୍ଶନର ମଜା ନେଉଛନ୍ତି। ଏ ଜାଗାର ଅନ୍ଧାରକୋଟ ହେବାର ବିଶେଷତ୍ୱ ହେଲା ଏ ଜାଗାକୁ ସୂର୍ଯ୍ୟଦେବୀ ହଠାତ୍ ପଡ଼େ ନାହିଁ, ଯାହାକି ପଡ଼େ କେବଳ ସୂର୍ଯ୍ୟାସ୍ତ ସମୟ ହିଁ ପଡ଼େ, ଆଉ ସୂର୍ଯ୍ୟୋଦୟ ସମୟରେ ହିଁ ପଡ଼େ, ଦିନଯାକ ପ୍ରାୟ ଏଠାରେ ଅନ୍ଧାରେ। ତେଣୁକରି ଏ ଜାଗା ରଖାଯାଇଛି, ଏ ଜାଗା ଦେଖନ୍ତୁ ପୁରା ଟୋଟାଲ ଅନ୍ଧାର ହେଇକି ଅଛି, ଯେଉଁଠି କି ସୂର୍ଯ୍ୟ ଆଲୋକ ପଡ଼େ କିନ୍ତୁ ବହୁତ କମ୍ ମାତ୍ରାରେ। ମୁଁ ମନାଲି ସେତେବେଳେ ସ୍କ୍ରିନ୍କୁ କହିବି, ସେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ସୂର୍ଯ୍ୟ କିରଣ ଦେଖେଇବେ। ଆପଣ ଆସନ୍ତୁ, ଏଇ ଅନ୍ଧାରକୋଟ ଜାଗା ଆପଣଙ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଇନି, ମନ୍ଦିର ମଧ୍ୟ ଭଗବାନଙ୍କର ତିଆରି ଚାଲିଛି, ନିକଟ ଭବିଷ୍ୟତରେ ସେମିତି ପ୍ରତିଷ୍ଠା ହୋଇଯିବ, ଆଉ ଆପଣ ପୁରା ଆପଣଙ୍କୁ ଟୋଟାଲ ଆରମ୍ଭରୁ ଏଇ ଏରିଆର ସବୁ ଦିଗରେ ସବୁ ଜାଗାର କୋଣ ଅନୁକୋଣର ଆପଣଙ୍କୁ ମୁଁ ଦର୍ଶନ କରେ। ଆସନ୍ତୁ, ଆମେ ବହୁତ ଗୁଡ଼ାଏ ଉପରୁ ଆସିଲେଣି ପୁରା। ପିଲାକୁ ଟିକେ ଭଲ ମୁଁ ଟିକେ ତା ମୁହଁ ଟିକେ ପଢ଼ିକି ପଳୁ ନା, ପିଲାକୁ ଧରି ଯାଇ ହେବ। ମୋତେ ଦେବ ବୋଲେ ମୁଁ କେମେରାଟା ସେ ଉପରୁ ଆଉ ଏଇଟା କନ୍ଧ ଭଞ୍ଜନଗରରୁ ଫୁଲବାଣୀ ଗଲାବେଳେ ମଝି ରାସ୍ତାରେ ପଡ଼େ, କଳିଙ୍ଗା ଘାଟି ମଝିରେ ପଡ଼ୁଛି ଏଇଟା ଦେଖନ୍ତୁ। ଥଣ୍ଡା ଯେ ମୁଁ ଭାବୁ ବାହାରୁ ଲାଗୁଛି ଟିକେ ଏଇଟା ଭଲ ପଡ଼ୁଛି ନାହିଁ ଦେଲେ କହୁ ହଁ ହଁ କେମିତି ଦିଅ।
ଏଇଟା କାମ ଚାଲିଛି ମନ୍ଦିରଟା ଉପରେ ଆଉ କୁଆଡ଼େ ବୋଲି କହୁଛନ୍ତି କ'ଣ ଉପରକୁ ଯିବା କି କହିଲି ଉପରକୁ ଯିବା କି ଦେଖ ଏଠି ପାଣି କିନ୍ତୁ ବାହାର ଯିବ ଆସେ ଭିତରୁ ପୁରା ଏଠି ଦେଖୁନ ଏଇଠି ଦେଖ ଏଇଠି ହଁ ଏଇଟା ଅଛି ଚପଲ ଆଣିବା କଥା ଭିଡ଼ିଓ ଭିଡ଼ିଓ ପାଣ୍ଡାଟି ଫାଷ୍ଟ ଟାଇମ୍ ସାଇଡ଼୍ ସାଇଡ଼୍ ଦେଖିବାର କ'ଣ ଏଇଟା ଗୋଟେ ଥିବ ବୋଲି ବୋଲେ ଆସି ଭଲ ଜାଗାଟା ଗାଡ଼ି ଚାଉଡ଼ ଗାଡ଼ି ଚାଉଡ଼ କିଛି ଅସୁବିଧା ଭାଇନା ଏଇଟା କି ଜାଗା କହୁଛନ୍ତି ଭାଇନା କୁହ କୁହ ତ ଭାଇ ଆକୁ ମୁଁ ଦେଖି ଦେଖି ଅଧେ ମାଡ ହେଇଯାଉଛି ମୋର ଆଉ ତୁ ଯେ ଫୋନ ଖାଲି ଫଟୋ ଉଠ ମାମା ଚପଲ କାଢ଼ ଚପଲ କାଢ଼ ନହେଲେ ଉପରୁ ଜାଣିଥାଉ ଓମ୍ ନମଃ ଶିବାୟ ପ୍ରଭୁ କୌଣସି ଶିବ ମନ୍ଦିର ଆତ୍ମା ଦର୍ଶନ ହେବ ଆଜି ହେଲା ଖାଉ ଦାଦା ସେଇଠି କେତେ
ଏଇଟା ବସ ଟିକେ କୁହନ୍ତୁ ଦେଖନ୍ତୁ ମୁଁ ଆପଣଙ୍କୁ କହିବି ବୋଲୁଥିଲି ଏ ଜାଗା କାହିଁକି ଅନ୍ଧାରପତି ନାମରେ ମାନେ ପରିଚିତ ଦେଖ ଏ ଜାଗା ଟୋଟାଲ ଟୋଟାଲ ଅନ୍ଧାରରେ ପରିଚିତ ଯେଉଁ ସେ ଜାଗାରେ ଆଲୁଅ ପଡ଼ୁନାହିଁ ଆଉ ଯାହା ଆଲୁଅ ପଡ଼ୁଛି ସୂର୍ଯ୍ୟ କିରଣ ଏଠି ଟୋଟାଲ ପଡ଼ୁନି ଜଷ୍ଟ ଆଲୋକରେ ଆଲୋକ କହିବ ପଥର ରିଫ୍ଲେକ୍ଟିଂରେ ଯାହା ଆଲୋକ ଏ ଜାଗାରେ ହେଉଛି ଆଉ ଏଇଥିରେ ମାନେ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ ଆପଣ ମୁଁ ଏବେ ଯେଉଁ ଜାଗାରେ ଆପଣଙ୍କୁ ଦେଖାଉଛି ଯେ ଝରଣାର ପୁରା ଶୀର୍ଷ ଭାଗ କିନ୍ତୁ ଶୀର୍ଷ ଭାଗଠୁ ପ୍ରାୟ 30 meter ଖଣ୍ଡେ ରହିବ କାହିଁକିନା ମୁଁ ମୋର ଛୋଟ ପିଲା ଥିବା ଯୋଗୁଁ ମୋ ସାଙ୍ଗରେ ମୁଁ ଆପଣଙ୍କୁ ଶୀର୍ଷ ଭାଗ ନେଇଥାନ୍ତି ଯଦି ମୁଁ ଏକଲା ଥାନ୍ତି ମୋ ସ୍ତ୍ରୀ ଅଛନ୍ତି ମନା ବିଷୟରେ ତାଙ୍କ ଘର ସହାୟତା କ୍ୟାମେରା ସହାୟତାରେ ମୁଁ ଆପଣଙ୍କୁ ଏଇ ଟୋଟାଲ ଭିଡ଼ିଓ ଦେଖିପାରୁଛି ମୁଁ ଟୋଟାଲରେ 30 meter ଆଉ 100 meter ଉପରକୁ ଯାଇପାରୁନି ଯେହେତୁ ମୋର ଗୋଟେ ଛୋଟ ଝିଅ ଆଉ ମୋର ଝିଅର ନାଁ ହେଉଛି ଚିଠି ଷଡ଼ଙ୍ଗୀ ଆଉ ମୋ ନାଁ ହେଉଛି ନନ୍ଦନ ଷଡ଼ଙ୍ଗୀ ଏ ଜାଗାରେ ମୁଖ୍ୟ ଦେଖନ୍ତୁ ଝିଅ ହେଉଛି ସେ ମୁହଁକୁ ମନରେ ଜୁନ୍ କରିବେ ତାଙ୍କୁ ସେ ଜାଗା ହେଉଛି କୁଆଡ଼େ ବାହାରକୁ ସେ ରହିପାରୁନାହାନ୍ତି କିନ୍ତୁ ଏଇଠୁ 100 meter ଖଣ୍ଡେ ଆଗକୁ ଯାଇପାରୁନାହାନ୍ତି ମୋର ଛୋଟ ଛୁଆ ଯାଇପାରୁନି ଏଇଟା ବର୍ତ୍ତମାନ ଝରଣାର ସେକେଣ୍ଡ ଫେଜ୍ କହିଲେ ଭଲ ହେବ ଥାର୍ଡ଼ ଫେଜ୍ ଆପଣଙ୍କୁ ଦେଖିବେ ଫୋର୍ଥ ଫେଜ୍ ଇଏର ତାକୁ କହୁଛି ତା'ର ସବୁଠୁ ମାନେ ସପ୍ତାହ ଜାଗା ହେଲା ଏ ଝରଣ ପାଇଁ ସେ ପିକ୍ନିକ୍ ସ୍ପଟ୍ ଏ ଜାଗା ସବୁ ଦେଖନ୍ତୁ ଏଠି କେତେ ଗୁଡ଼ାଏ ଲୋକ ଗହଳି ସବୁ କିନ୍ତୁ କେହି ମଧ୍ୟ ମାନେ ସେ ଝରଣାର ମାନେ କ'ଣ ଉପର ପର୍ଯ୍ୟନ୍ତ ଯାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି ହେଲେ କେଉଁଠୁ ବାହାରୁଛି କିଛି ଝରଣା ଦେଖନ୍ତୁ ଖାଲି ପାହାଡ଼ ଭିତରେ ହିଁ ମନ୍ଦିର ଅଛି ସାକ୍ଷାତ ପ୍ରଭୁ ଏଠି ମାନେ ଉଦ୍ଭାବନ ବାହାରିଛନ୍ତି ବୋଲି କିଛି ଲୋକମାନେ ବି କହୁଛନ୍ତି ବହୁତ ପୁରାତନ ଜାଗା ଇଏ କେବଳ ପାହାଡ଼ ଭିତରେ ହିଁ ମନ୍ଦିର ହଁ ହେଲା ଦେଖନ୍ତୁ ଏଇ ହେଉଛି ତିଆରି ଚାଲିଥିବା ଅବଧି ତିଆରି ଚାଲିଛି ତିଆରି ଚାଲିଥିବା ଅନ୍ଧାରପଟର ମୁଖ୍ୟ ମନ୍ଦିର ହେବ ଭଗବାନ ସେଠାରେ ଫୁଟିବା ଆସିଲେ କିନ୍ତୁ ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଇ ତାଙ୍କୁ ଅବସ୍ଥାପନ କରାଯିବ ଆସନ୍ତୁ ଏ ମନ୍ଦିର ଚାଲିଛି ଗଞ୍ଜାମ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଭିତରୁ ଏହା ଏକ ଅନ୍ୟତମ ପର୍ଯ୍ୟଟନସ୍ଥଳୀ କହିଲେ ଭୁଲ ହେବନି ଯେହେତୁ ବର୍ତ୍ତମାନ ଏହି ଜାଗାର ମାନେ ଲୋକପ୍ରିୟତା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଆଉ ଏହି ଲୋକପ୍ରିୟତା ପାଇଁ ବୋଲି ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଯେହେତୁ ଭୁବନେଶ୍ୱର କଟକ ତରଫରୁ ମଧ୍ୟ ସାଇଡ଼ରୁ ଆସୁଛନ୍ତି ବାଲେଶ୍ୱର ସାଇଡ଼ରୁ ମଧ୍ୟ ଆସୁଛନ୍ତି କଟକ ସାଇଡ଼ରୁ ମଧ୍ୟ ଆସୁଛନ୍ତି ଅନ୍ୟ ସାଇଡ଼ରୁ ମଧ୍ୟ ଆସୁଛନ୍ତି ଇଏ ଫୁଲବାଣୀ ଆଉ ଆପଣଙ୍କୁ ଗୋଟେ ଖାସିୟତ ଜିନିଷ ଦେଖେଇବି ଇଏ ଫୁଲବାଣୀ ଗଞ୍ଜାମ ଜିଲ୍ଲାର ସୀମା ଅନ୍ତର୍ଗତ ସମାନ ସୀମା ଅନ୍ତର୍ଗତ ଜାଗାରେ ଅଛି ମୁଁ ଆପଣଙ୍କୁ ସେ ସୀମା ମଧ୍ୟ ଦେଖେଇବି ମୁଁ କହିବି ଟିକେ କ୍ୟାମେରା ଦେଖେଇବି ଜୁମ୍ କରିକି ଦେଖ ଦେଖନ୍ତୁ
ଜ୍ୟେଷ୍ଠ ରାଗ ହେବ ये बेसी डोंग जा कौन करी लो आ नल फुटे देबी आ कान देखो यही जगह देखा यार खासियत है कि सेठार रहले मंदिर अंधारकोट थोड़ा अंधार थोड़ा अंधारकोट रोच ठीक तार पचास मीटर सूर्य पड़े आखा बहुत सीनियर जगह ପୁରା ପଥରରେ ସଜେଇକିରି କରାହେଇଛି ନାଇଁ କି କାଳେ ପଥର ଖସିଯିବ ବୋଲି ତାକୁ ବନ୍ଧା ବି ହେଇଯାଇଛି Yeah.